ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭୋଗରାଗ କରିବା ପରେ ନଡ଼ିଆ ବାଡ଼ଉଛନ୍ତି। ଯେତେବେଳେ ନଡ଼ିଆଟା ବାଡ଼ାନ୍ତି, ଜଣ ଜଣଙ୍କର ନଡ଼ିଆ ପଚା ପଡ଼େ ନାଇଁ? ଯେତେବେଳେ ପଚା ପଡ଼େ, ମନ ବୁଝେଇବା ପାଇଁ ପୂଜକ ମହାଶୟ କହିଦିଅନ୍ତି, "ଆ ତୋ ଭାଗ୍ୟ କେଡ଼େ ଭଲରେ, ତୋ ନଡ଼ିଆ ପଚା ପଡ଼ିଲା।" ଆଜ୍ଞା, ପଚା ପଡ଼ିଲେ ଭାଗ୍ୟ ଭଲ ନାଇଁ। ଯଦି ପଚା ପଡ଼ିଲେ ଭାଗ୍ୟ ଭଲ, ଲୋକମାନେ ତ ଖୋଜି ଖୋଜି ପଚା ନଡ଼ିଆ ନେଇକି ବାଡ଼ାନ୍ତେ ପ୍ରଭୁଙ୍କ ପାଖରେ। ନାଇଁ, କଥା ସେଇଆ ନୁହଁ। ପଚା ପଡ଼ିବାଟା ଭଲ ନୁହଁ, ନଡ଼ିଆ ପଚା ପଡ଼ିବା ଏଇଟା। ତାପରେ ଆମମାନଙ୍କର ମାନସିକତା, ଆମେମାନେ ଚିନ୍ତା କରନ୍ତି ନଡ଼ିଆ ପଚା ପଡ଼ିଲା କାଳେ କ୍ଷତି ହେବ। ନାଇଁ, ସେ କଥା ନୁହଁ। ନଡ଼ିଆ ଭିତରେ କ'ଣ ଭଗବାନ ପଶିଛନ୍ତି ନା ଆପଣ ପଶିଛନ୍ତି? କଥା ସେଇଆ ନୁହଁ। ଯଦି ନଡ଼ିଆ ପଚା ପଡ଼େ, ତେବେ ମନେ ରଖନ୍ତୁ, ଦ୍ୱିତୀୟ ନଡ଼ିଆ ଆଣିକି ବାଡ଼େଇବା ଅପେକ୍ଷା ମୁଣ୍ଡରେ ଗୋଟିଏ ଗୁଆ ଛୁଇଁ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତୁ। ପ୍ରତିକାର ହେଇଗଲା, ଦୋଷ ମଧ୍ୟ କଟିଯିବ। ଏ କଥାଟା